ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ। ଶ୍ରୀକ୍ଷେତ୍ରଠାରୁ 2 କିଲୋମିଟର ଦୂର ବାଲିଗାଁରେ ଦାସିଆଙ୍କ ଘର। ଗରିବ ପରିବାରରେ ତାଙ୍କର ଜନ୍ମ। ସେତେବେଳର ପ୍ରଥା ଅନୁସାରେ ନୀଚ ଜାତିର ଲୋକମାନଙ୍କ ମନ୍ଦିର ପ୍ରବେଶ ନିଷେଧ ଥିଲା। ହେଲେ ପିଲାବେଳୁ ଭଜନ କୀର୍ତ୍ତନରେ ତାଙ୍କର ଦିନ କଟୁଥିଲା। ପୁରାଣର ବଡ଼ ବଡ଼ କଥା ତାଙ୍କ ମଗଜରେ ପଶୁନଥିଲା। କିନ୍ତୁ ସେ ଏତିକି ବୁଝିଥିଲେ, କାଳିଆ ଠାକୁରଙ୍କ କୃପା ରହିଲେ ଜୀବନ ମରଣ କାଳଚକ୍ରରୁ ତାଙ୍କୁ ମୁକ୍ତି ମିଳିବ। ଦାସିଆ ଏବଂ ତାଙ୍କ ପତ୍ନୀ ଥିଲେ ନିଃସନ୍ତାନ। ଲୁଗା ବୁଣି ବହୁ କଷ୍ଟରେ ଚଳୁଥିଲେ। ଏପଟେ ଦାସିଆଙ୍କର ଅଧିକାଂଶ ସମୟ କଟୁଥିଲା ହରିନାମରେ। ଦିନେ ସେ ଯାଇଥିଲେ ରଥଯାତ୍ରା ଦେଖିବାକୁ। ନନ୍ଦିଘୋଷ ଉପରେ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖି ଏମିତି ଭାବବିହ୍ୱଳ ହୋଇଗଲେ ଯେ ତାଙ୍କୁ ଚାରିଆଡ଼େ ଦେଖାଗଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖ। ଘରକୁ ଫେରିବା ପରେ ଯେତେବେଳେ ତାଙ୍କ ପତ୍ନୀ ଅରୁଆ ଭାତ ମଝିରେ କିଛି ଶାଗ ରଖି ଦାସିଆଙ୍କୁ ଖାଇବାକୁ ଦେଲେ, ଏହା ତାଙ୍କୁ କାଳିଆ ଠାକୁରଙ୍କ ଚକାଆଖି ପରି ଦେଖାଗଲା। ଖାଇବା ବଦଳରେ ହରିନାମ କରି ନାଚି ଉଠିଲେ ଦାସିଆ। ଥରେ ଜଣେ ବ୍ରାହ୍ମଣ ହାତରେ ମହାପ୍ରଭୁଙ୍କ ଲାଗି ହେବା ପାଇଁ ନଡ଼ିଆଟିଏ ପଠାଇଲେ ଦାସିଆ। ବ୍ରାହ୍ମଣଙ୍କୁ କହିଲେ, ଅରୁଣସ୍ତମ୍ଭ ପାଖରେ ରହି କହିବେ, ଦାସିଆ ନଡ଼ିଆ ପଠାଇଛି, ଯଦି ହାତ ବଢ଼ାଇ ଠାକୁରେ ନେବେ ନାହିଁ ତ ଫେରାଇ ଆଣିବେ। ଆଣିବେ। ବ୍ରାହ୍ମଣ ଜଣକ ଶ୍ରୀମନ୍ଦିର ଗଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲେ। ଅରୁଣସ୍ତମ୍ଭ ପାଖରେ ରହି କୌତୂହଳରେ ଦାସିଆ କହିଥିବା କଥାଟିକୁ କହି ନଡ଼ିଆଟିକୁ ବଢ଼େଇ ଦେଲେ ବ୍ରାହ୍ମଣ ଜଣକ। ଆଶ୍ଚର୍ଯ୍ୟର କଥା, ଶ୍ରୀମନ୍ଦିରରୁ ବଢ଼ି ଆସିଲା ଦୁଇ ହାତ। କେହି କିଛି ବୁଝିବା ପୂର୍ବରୁ ଦାସିଆର ନଡ଼ିଆ ନେଇ ଅନ୍ତର୍ଦ୍ଧାନ ହୋଇଗଲା। ଏହାପରେ ଦାସିଆର ଭକ୍ତି ବିଷୟରେ ଲୋକେ ଜାଣିବାକୁ ପାଇଲେ। କିଛିଦିନ ପରେ ଘଟିଲା ଆଉ ଏକ ଅଲୌକିକ ଘଟଣା। ବାଡ଼ିରେ ଫଳିଥିବା ଆମ୍ବ ନେଇ ଦାସିଆ ବାହାରିଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ପହଞ୍ଚି ପଡ଼ିଲେ ଦାସିଆ। ଦାସିଆଙ୍କ ଠାରୁ ଆମ୍ବ ନେଇ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ସେବାୟତମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଲା। ଦାସିଆ କହିଲେ, ମୁଁ ସିନା ଦେଉଳ ଭିତରକୁ ଯାଇପାରିବି ନାହିଁ, କିନ୍ତୁ ଠାକୁରେ ତ ବାହାରକୁ ଆସି ମୋ ହାତରୁ ଆମ୍ବ ନେଇପାରିବେ। ଅରୁଣସ୍ତମ୍ଭ ପାଖରେ ଛିଡ଼ା ହୋଇ ଗୋଟାଏ ପରେ ଗୋଟାଏ ଆମ୍ବ ଉପରକୁ ଟେକି ଦେଇଥାନ୍ତି ଦାସିଆ। ଆମ୍ବ ସବୁ ହାତରୁ ଅନ୍ତର୍ଦ୍ଧାନ ହୋଇଗଲା। ସେବାୟତମାନେ ବଡ଼ ଦେଉଳର ଗର୍ଭଗୃହ ଭିତରକୁ ଦୌଡ଼ିଲେ ଏବଂ ରତ୍ନ ସିଂହାସନ ନିକଟରେ ଯାହା ଦେଖିଲେ, ତାହା ସହଜରେ ବିଶ୍ୱାସ କରିପାରିଲେ ନାହିଁ। କାଳିଆ ଠାକୁରଙ୍କ ଅଧରରେ ଆମ୍ବରସ ଲାଗିଥିବାର ଦେଖିଲେ ସେମାନେ। ରତ୍ନ ସିଂହାସନ ତଳେ ଆମ୍ବ ଚୋପା ଓ ଟାକୁଆ ଦେଖି ଆଚମ୍ବିତ ହୋଇଗଲେ ସେବାୟତ। ସମସ୍ତଙ୍କ ମୁଖରେ ଦାସିଆଙ୍କ ଭାବଭକ୍ତିର ଜୟଗାନ। କାଳ କାଳକୁ ରହିଗଲା ଦାସିଆ ବାଉରୀଙ୍କ ଭକ୍ତିର ଗାଥା। ଜୟ ଜଗନ୍ନାଥ। ସରଗର ଦେବତା ଯେଉଁଠି, ଶହେ ସରଗର ଦେବତା ଯେଉଁଠି, ମୋ ଜଗନ୍ନାଥ ପରସେ, ମୋ ଜଗନ୍ନାଥ ପରସେ।